ନିଶ୍ଚୟ ଦେଖନ୍ତୁ। ସକାଳେ ଉଠିବା ପରେ 1 ଗ୍ଲାସ୍ ଉଷୁମ ପାଣି ଅଧା ଚାମଚ ଲେମ୍ବୁ ରସ ବା ମହୁ ସହିତ ପିଇବା ଆବଶ୍ୟକ। ପାଣି ଧୀରେ ଧୀରେ ପିଅନ୍ତୁ ଏବଂ ଏହା ସହିତ ଗୋଟିଏ ଢୋକରେ ପାଣି ପିଅନ୍ତୁ ନାହିଁ। ଖାଇବା ପୂର୍ବରୁ ଅର୍ଥାତ୍ 30-40 ମିନିଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। କିଛି ଫଳ ବା ସାଲାଡ୍ ନେଇପାରିବେ, ଏହାଦ୍ୱାରା କ୍ଷୁଧା ଅଂଶ କମ୍ ହେବ। ରାନ୍ଧିବା ପରେ 40 ମିନିଟ୍ ମଧ୍ୟରେ ଭୋଜନ କରନ୍ତୁ। ଖାଦ୍ୟ ଖୁବ୍ ଭଲ ଭାବେ ଚୋବେଇ ଚୋବେଇ ଖାଆନ୍ତୁ, ଏହାଦ୍ୱାରା ପାଚନ ତନ୍ତ୍ର ମଜବୁତ ହୁଏ। ସକାଳ ଖାଦ୍ୟ ବା ଟିଫିନ୍ ଖାଇବା ଜରୁରୀ। ଅପରାହ୍ନ ସମୟରେ କିଛି କମ୍ ଭୋଜନ ଏବଂ ରାତ୍ରି ସମୟରେ ଖୁବ୍ କମ୍ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଏବଂ ଜଳଖିଆ ପରେ କାମ ଆରମ୍ଭ କରନ୍ତୁ, ଏହାଦ୍ୱାରା ଦୈନିକ କାର୍ଯ୍ୟ ଜଲ୍ଦି ହୋଇଥାଏ। ଯଦି ଆପଣଙ୍କ ଘରେ ଥିବେ ତାହେଲେ ମଧ୍ୟାହ୍ନ ଭୋଜନ ପରେ 30 ମିନିଟ୍ ବିଶ୍ରାମ ନେଇପାରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ରି ଭୋଜନ କରନ୍ତୁ ଏବଂ ଖାଇବା ପରେ 1 କିଲୋମିଟର ଚାଲନ୍ତୁ।